ମନକୁ ସର୍ବପ୍ରଥମେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖାଇବା ପାଇଁ ଚାହୁଁଛି, ଜହ୍ନି ଆଳୁ ପୋସ୍ତ କେମିତି ହୁଏ ଦେଖନ୍ତୁ। ତ ମୁଁ ଏବେ ଗୋଟେ କଢ଼େଇ ବସାଇଲି, କଢ଼େଇ ଗରମ ହେଲା ପରେ ତା ଦେହରେ କିଛି ତେଲ ପକାଇଲି, ତେଲକୁ କିଛି ସମୟ ଛାଡ଼ିଦେବା ଯେମିତିକି ଭଲ ଭାବରେ ତାତିବ। ତେଲ ଆମର ଏବେ ଟିକେ ଟିକେ ତାତି ଆସିଲାଣି, କାରଣ ମୁଁ ବହୁତ ଜଲ୍ଦି ତେଲ ପକାଇଦେଲି ତ କଢ଼େଇ ଭଲ ଭାବରେ ତାତି ନଥିଲା, ସେଥିପାଇଁ ଟିକେ ସମୟ ଲାଗୁଛି। ତ ଦେଖନ୍ତୁ, ତାପରେ ମୁଁ ଆଗରୁ ଜହ୍ନି ଆଳୁ କାଟିକି ରଖିଥିଲି, ତ ତାକୁ ମୁଁ ତେଲରେ ଗରମ ତେଲରେ ପକାଇଦେଲି। ପକାଇଦେଲା ପରେ ଏବେ କିଛି ଲୁଣ ତା ଦେହରେ ପକାଇବି, କିଛି ଲୁଣ ପକାଇଲି, କିଛି ବୋଲି ମୁଁ ଗୋଟେ ଚାମଚ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳାଇଦେଲି। ଜହ୍ନିକୁ ଭଲ ଭାବରେ ଗୋଳେଇଲା ପରେ ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି, ହଳଦୀ ଗୁଣ୍ଡ ପକାଇଲି ଗୋଟେ ଚାମଚ। ତ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳାଇଦେଲି। ତ ଗୋଳାଇକି ମୁଁ କ'ଣ କଲି ନା ଘୋଡ଼େଇଦେଲି, ଏବେ ମୁଁ ଘୋଡ଼ା ଖୋଲିଦେଲି। ଜହ୍ନି ଦେଖନ୍ତୁ ଆମର ହେଇ ହେଇ ଆସିଲାଣି, ହେଇ ଆସିଲାଣି, ତ ତଳୁ ଲାଗିଯାଉଛି, ଯେହେତୁ ଜହ୍ନିରୁ ପାଣି ବାହାରୁଛି ତ ଲାଗିଯାଉଛି, ତାକୁ ଟିକେ ଭଲ ଭାବରେ ଗୋଳାଇଦେବି। ଏବେ ଜହ୍ନି ଆମର ଅଧା ଅଧେ ତ ହୋଇସାରିଲାଣି, ଏବେ ଦେଖନ୍ତୁ ଜହ୍ନି ହୋଇଗଲାଣି, ତାକୁ ଟିକେ ଭଲ ଭାବରେ ଗୋଳାଇଦେବା, ତଳୁ ଲାଗିଯାଉଛି। ଦେଖନ୍ତୁ ଏବେ ଆମର ଜହ୍ନି ପୁରା ଭଜା କମ୍ପ୍ଲିଟ୍ ହୋଇଗଲା, ତ ମୁଁ ଏବେ ତାକୁ କାଟିଦେଲି। କାଟିଦେଲା ପରେ ଏବେ ମୁଁ ମସଲା ପ୍ରସ୍ତୁତ କରିମି, ଜହ୍ନି ଆଳୁ ପୋସ୍ତ ପାଇଁ କ'ଣ କ'ଣ ଦରକାର, ଜହ୍ନି ଆଳୁ ପୋସ୍ତ ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ପୋସ୍ତ ଦେଇ କରିବା ପାଇଁ ମୁଁ ଏଠି ରଖିଛି କିଛି ରସୁଣ, ଜିରା, ଏଠି କିଛି ପିଆଜ କାଟିକି ରଖିଛି, ତାପରେ ଆ ଦେହରେ ଆମର ଅଳ୍ପ କିଛି ପୋସ୍ତ ରଖିଛି। ଦେଖନ୍ତୁ ମୁଁ ଏବେ ମସଲା କରିକି ନେଇ ଆସିବି, ରସୁଣ, କିଛି ଜିରା, ତା ଦେହରେ ଦେଖନ୍ତୁ ଏ ପୋସ୍ତ। ଏବେ ତ ଆମର ମସଲା ରେଡ଼ି ହୋଇଗଲା ଜହ୍ନି ଆଳୁ ପାଇଁ, ତ ଏବେ କଢ଼େଇ ବସାଇଲି, କଢ଼େଇରେ କିଛି ତେଲ ପକାଇଲି, ଅଳ୍ପ ତେଲ, କାରଣ ଜହ୍ନି ବହୁତ ତେଲରେ ଭଜା ହୋଇଛି, ତ ମୁଁ ଅଳ୍ପ ତେଲ ପକାଇଲି। ତେଲ ତାତିଲା ପରେ ତା ଦେହରେ କ'ଣ କଲି ନା ଦୁଇଟା ଡାଲଚିନି ପକାଇଦେଲି, ଡାଲଚିନି ଭଲ ଭାବରେ ଫୁଟିଲା ପରେ ଦେଖନ୍ତୁ ଡାଲଚିନି ଏବେ ଫୁଟି ଆସିଲାଣି। ଡାଲଚିନି ଫୁଟିଲା ପରେ ମୁଁ କ'ଣ କଲି ନା ଗୋଟେ ଚାମଚ ଫୁଟଣ ପକାଇଦେଲି, ଫୁଟଣ ଏବେ ଆମର ଭଲ ଭାବରେ ଫୁଟିଗଲାଣି। ତାପରେ ମୁଁ ପିଆଜ ଗୋଟେ କାଟିକି ରଖିଛି, ଯେହେତୁ ଜହ୍ନି ଆଳୁ ଅଳ୍ପ ମୁଁ ଗୋଟେ ପିଆଜ କାଟିକି ରଖିଛି, ତ ମୁଁ ତା ଦେହରେ ଏବେ ଫୁଟଣ ତ ଫୁଟିଗଲାଣି, ମୁଁ ଏବେ ଜହ୍ନି ଆଳୁକୁ ମୁଁ ଏବେ ପିଆଜକୁ ତା ଦେହରେ ପକାଇଦେବି। ପକାଇଦେଲା ପରେ ପିଆଜକୁ ଟିକେ ଭଲ ଭାବରେ ଗୋଳାଇଦେଲି, ଯେମିତି ପିଆଜର କଲର୍ଟା ଲାଲ ଲାଲ ଆସିବ ସେଯାଏଁ ଆପଣ ପିଆଜଟାକୁ ଟିକେ ଭାଜିବେ। ଦେଖନ୍ତୁ ଏବେ ବି ପିଆଜ ଆମର ହୋଇଆସିଲାଣି, ମୁଁ ଆଗରୁ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲି ଦେଖିବି, ତ ଏବେ ମସଲା ଏବେ ସରି ଏବେ ତ ପିଆଜ ହୋଇଗଲାଣି, ମୁଁ ତା ଦେହରେ ଏବେ ମସଲାକୁ ପକାଇବି। ଏବେ ଆମର ପିଆଜ ପୁରା ହୋଇଗଲା, ତ ମୁଁ ଏବେ ମସଲାକୁ ତା ଦେହରେ ପକାଇଦେଲି, ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳାଇଦେଲି। ଏବେ ମସଲାରେ କ'ଣ କରିବି ନା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳାଇଦେଲି, କାରଣ ମସଲା ଖୁବ କମ୍ ସମୟ କଷାଯିବ, କାରଣ ଇଏ ଅଦା ରସୁଣ ନୁହେଁ, ତ ପୋସ୍ତ ଯେହେତୁ ପକାଯାଇଛି ଅଳ୍ପ ସମୟ କଷାଯିବ। ତାପରେ ଆଗରୁ ଜହ୍ନି ଆଳୁ ଭାଜିକି ରଖିଛି, ତାକୁ ତା ଦେହରେ ମସଲାରେ ପକାଇଦେଲି। ଜହ୍ନି ଆଳୁ ମସଲାରେ ପକାଇ ସାରିଲା ପରେ ଏବେ ଜହ୍ନି ଆଳୁକୁ ଭଲ ଭାବରେ ମସଲା ସହିତ ଯେମିତି ଗୋଳେଇ ହୋଇଯିବ, ତ ଗୋଳେଇଦେବା ଭଲ ଭାବରେ। ତାପରେ ମୁଁ ତା ଦେହରେ କ'ଣ କଲି ନା ଗୋଟେ ଗ୍ଲାସ୍ରୁ ଅଧେ ପାଣି ମୁଁ ତା ଦେହରେ ଦେଇଦେଲି, ଯେହେତୁ ଆମର ଆଳୁ ଟିକେ ସିଝିନି ଭଲ ଭାବରେ ତ ସିଝିବ, ତାପରେ ତାକୁ ଘୋଡ଼େଇଦେଲି। ଦେଖନ୍ତୁ ଏବେ ଆମର ହୋଇଗଲା, ତରକାରୀ ଫୁଟିଲାଣି, ତ ମୁଁ ଘୋଡ଼ା କାଲିକି ଦେଖିଲି ତରକାରୀ ଫୁଟିଲାଣି। ଦେଖନ୍ତୁ ଆଳୁ ବି ଆମର ସିଝି ଆସିଲାଣି, ତରକାରୀ ଫୁଟିଲାଣି, ଆଳୁ ବି ସିଝି ଆସିଲାଣି। ତାପରେ ମୁଁ କ'ଣ ଦେଖନ୍ତୁ କିଛି ସମୟ ପରେ ଆମ ତରକାରୀ ହୋଇଯିବ, ତ ଆମର ହୋଇଗଲା ଜହ୍ନି ଆଳୁ ପୋସ୍ତ।